मठ मठरे कादुआ लेपिले महिला आउ देखुथुबे बैकुंठ मठर विवाद धीरे धीरे बढ़िबारे लागिथिबा बेले वर्तमान बैकुंठ मठ भितरे कादुओ एवं कादुओ लेपि वर्तमान जो प्रतिवाद करुछन्ति किछि महिला जो मठ को नेकि विवाद धीरे धीरे बढ़िबारे लागिथिला जो बैकुंठ मठ को आज सरकारी जगारे माडी बसिथिबार कथा सामना को आसीथिला मठरे जगन्नाथ अछन्ति कल्कि अवतार रे पूजा चालिछि कल्कि अवतार रे पूजा करा जाउछि बोली कहा जाउथु जो मठ को नहीं कि अनेक विवाद देखा मिली वर्तमान से मठ उपरे देखु कि भाव में किसी महिला आसिकी वर्तमान माटी मारी तीव्र प्रतिवाद करें सीधा सड़क विजुअल कैमरा पर्सन देखा माटी मार्च कहीं भितर अनेक जो कह अनैतिक काम चलुवा सहित विभिन्न सरकारी जगह को माड़ बसी सरकारी जगह को माड़ बसी कैमरा पर्सन लगातार भाव में विजुअल देखा कि भाव में ए जगह ऊपर जो रही माटी मरा जा श्री बैकुंठ मठ को नहीं कि तीव्र प्रतिवाद देखा एवं जदि कह दीर्घ दुई तीन दिन धरिकी जो बाबा ना सामना को आसी से बाबा कुआडे गले परिवार लोके पिता का प्रतिक्रिया कि मु जगन्नाथ पुओ नुह किंतु गोटे पटे जदि देखा या पूर्वर कहा जाऊला मठ भितर जगन्नाथ जगन्नाथ कहीकि मनीष को पूजा करे नाबालिक को किभली भाव में व्यवहार करा कथा सामना को आसी गत काली मठ भितर कि भाव में बाहर लोक आसिक एवं स्थानीय लोक को भितर को प्रवेश कर दि जाऊना ये सब कथा सामना को आसी वर्तमान जदि कह विभिन्न जगार वर्तमान प्रतिवाद स्वर उठिता बेले वर्तमान किसी महिला आसिक ये प्रतिवाद कर कैमेरा पर्सन को कहबी टे मठर भिजुआल्स देखेबे ए मठ जो कि भुवनेश्वर जयदेव बाटिकार सम्मुखें रही मठर केत बद धीरे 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 बढ़िवारे लगी मठ भितर कथा देखे मठ भितर विजुअल्स देखेबी कैमेरा पर्सन को कहबी कि मठ भितर ए जो घर देखुं मठ भितर विभिन्न पूजा अर्चना कराला मनीष को पूजा करा ठाकुर कहीकि लोक भावावेग सहित खेला जाता जितेबले ए कथा सामना को आसी गणमाध्यम लगातार भाव खबर प्रसारण कर धीरे धीरे ये बद एक उग्र रूप नहीं जदि कह साधारण लोकों ठारू कह विभिन्न लोके प्रतिवाद करुले किसी जन महिला आसिक बर्तमान किसी समय पूर्व प्रतिवाद करुले से कही कि बाबा जो रही बाबा केटीएम गाड़ी चढ़ुले बाबा झीओ को लेकिन बार जाऊे बाबा झीओ को लेकिन क्याफे जाऊे विभिन्न कथा से प्रतिक्रिया प्रकाश कर प्रतिक्रिया नापी चेस्टा करवा मुझ कैमेरा पर्सन को कहि प्रतिक्रिया ने कहीं ये जो मठर कथा उठू मठर धीरे धीरे बद बढ़ लगी कहीं मठ भितर जड़े मनीष को पूजा करा भगवान कहीकि लोकों ठार लक्षाधिक टा लुटुवार घटना सामना को आसी विभिन्न लोके प्रतिक्रिया देखते कि मठ भितर जदि मठर ठाकुर को कहीकि विभिन्न रोग को ठीक कर दि जाऊ कह ठीक कर दि जाऊँगी रोग को कहीकि लोकों ठार पैसा लुटा जाता वर्तमान पुलिस फोर्स एठार फोर्स लगिक रही बेले मठर किसी फोर्स लगिक रही बेले मठ भितर कौन चली मठ भितर कौ कौ मैंने रोते केमी रोते ए पैसा कौटू आसूला ए टा कौ आसूला सरकारी जगार किभली भाव में माड़ बसी मठ एवं मठ को नहीं कि भाव में टा उपार्जन करुले ए सब कथा सामना को आसीचे एवं किसी जन महिला प्रतिक्रिया दूसरे किसी महिला प्रतिक्रिया दूसरे कि मठरे जो रही आम प्रतिक्रिया ने से महिला मानकर आम यही भूल आम जी जहाँ कहला अंध अंधपरी विश्वास करूँ कहीं आम अंधपरी विश्वास करवाटा भूल तेणुक ये आम आपण मानक द्वारा आम बार्ता रखू ये अंधविश्वास को आपण मैने प्रोत्साहन न दिंतु यहाँ बंद करवा निहाती दरकार आज्ञा द्वितीय तो मुझे कहीपरि ना यार सारथी नाम गोटे अलग नाम निहाती अलग तो ये ये सारथी नुहे ये आउ जड़े बाबा बोली आपण मैंने निहाती कहे गोटे अठर वर्षर पिला सीए जी एत सारा जिनस लोक मैंने केमी ग्रहण कले आखपाख लोक मैंने भी सीटा केमी ग्रहण कले बड़ दुखर कथा जो आम स्वयं जगन्नाथ बसी सिंहासन बसी द्वारा आज्ञा बर्तमान ये हूँ गोटे बढ़िया प्रोसेस धर्म को आखि आगे रखी बाबा साजी अर्थ रोजगार करने हूँ बहुत सुंदर गोटे प्रोसेस बहुत इजी प्रोसेस कष्ट करने को पड़े ना
ଏବଂ ତେଲ ମାରିବା ପାଇଁ ପଡ଼େ ନାହିଁ, ମନକୁ ମନ ପଇସା ଗୁଡ଼ା ପଳେଇ ଆସେ। ଆପଣମାନେ ନିହାତି ଦେଖୁଛନ୍ତି ଆମର ଓଡ଼ିଶା ବାହାରରେ ଥିବା ବାହାର ରାଜ୍ୟର ଲୋକମାନେ ବର୍ତ୍ତମାନ ଏଠି ରହିଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ଏଇ ବାର୍ତ୍ତାଟା ଯାଇଛି ଆମ ଓଡ଼ିଶାବାସୀମାନେ କେମିତି ଜାଣିପାରିଲେନି, ଏଇ ଆଖପାଖରେ ଥିବା ଅଞ୍ଚଳର ଲୋକମାନେ କେମିତି ଜାଣିପାରିଲେନି, ଆଜି ଆପଣମାନେ ଜାଣିଲେ ଆପଣମାନେ ସଚେତନ ନିହାତି। ଏଇଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଏଇଟା ଏକଦମ ନିନ୍ଦନୀୟ କଥା। ବାପା ମାଆ ଭଲ ସଂସ୍କାର ଦିଅନ୍ତି ଏବଂ ଆମ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ପରମ୍ପରା ଏଇଟା ଶିକ୍ଷା ନାହିଁ। ତ ଭଗବାନ ବୋଲି ତାହେଲେ ସଜେଇଲେ କିଏ, ସଜେଇଲେ କିଏ? ବାପା ଭଗବାନ କହିନାହାନ୍ତି ପୁଅକୁ, କିନ୍ତୁ ପୁଅ ଗୋଡ଼ ତଳେ ତୁଳସୀ ଥୋଇକି। ତ ତୁଳସୀ ଗୋଟେ ପବିତ୍ର ଜିନିଷ, ଯେଉଁ ତୁଳସୀରେ ସବୁକିଛି, ଯେଉଁ ତୁଳସୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଯେଉଁ ତୁଳସୀ ତାଙ୍କ ପାଖରେ ଆମେ ଚଢ଼ାଉ, ସେଟା ଗୋଟେ ମାନେ ଏଇ ସାଧାରଣ ମଣିଷଙ୍କ ପାଖରେ ଦେବାଟା ହିଁ ଭୁଲ। ଯେଉଁମାନେ ଦେଉଛନ୍ତି ହୁଏତ ସେମାନଙ୍କର କିଛି ସ୍ୱାର୍ଥ ଥାଇପାରେ, କିମ୍ବା ତାଙ୍କୁ ସମାଜରେ ଆଗକୁ ନେଇ ଅର୍ଥ ରୋଜଗାର କରିବାରେ କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ଥାଇପାରେ। ତ ମୁଁ ଆପଣମାନଙ୍କ ଜରିଆରେ ଏଠି ପ୍ରଶାସନକୁ ଆମେ କହିବୁ, ଯେଉଁ ବ୍ୟକ୍ତିମାନେ ଆ ପଛରେ ଅଛନ୍ତି ତାର ମାନେ ପର୍ଦ୍ଦା ଖୋଲା ହେବା ଦରକାର, ଏବଂ ଆପଣଙ୍କ ଜରିଆରେ ଆଗରୁ ଯେଉଁମାନେ ଏଇ ପ୍ରଶାସନର କିମ୍ବା ସରକାରୀ ବ୍ୟବସ୍ଥାର ଢିଲାରେ ଏଇ କାମଟି ହେଇଛି ସେମାନଙ୍କୁ ବି ନିହାତି ଆପଣମାନଙ୍କ ଜରିଆରେ ଧରା ପଡ଼ିବା ଦରକାର। ଧନ୍ୟବାଦ। ତ ଆପଣମାନେ ଯେତେବେଳେ କହୁଛନ୍ତି ନିହାତି ହେଇଥିବ, ନିହାତି ଆଜ୍ଞା ହେଇଥିବ, ନିହାତି ହେଇଥିବ, ଏଇଟା ଆପଣମାନେ କହୁଛନ୍ତି ଯେତେବେଳେ ଆମେ ତ ସେଇ ଖବର ନେବା ପାଇଁ ଆସିଥିଲୁ। ବାବାଙ୍କୁ ଯାଜପୁରରୁ ସେମାନେ ମାନେ ଲୁଚିକି ନିହାତି ଭାବରେ ଦେଖୁଥିଲେ, କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ବିଭିନ୍ନ ଯେଉଁ ଏଇ ଯେଉଁ ମଠ ରହିଛି, ମଠ ଉପରକୁ ମାଟି ମାରିବା ସହିତ ଏହାକୁ ତୀବ୍ର ନିନ୍ଦା କରିଛନ୍ତି, ଏବଂ ମଠ ଭିତରେ କିଭଳି ଭାବରେ ଯେଉଁ କାମ ଚାଲିଥିଲା, କିଭଳି ଭାବରେ ଏକ ରାକେଟ୍ ମଧ୍ୟ ଚାଲୁଥାଇପାରେ, କାହିଁକିନା ଜଣେ ନାବାଳକକୁ ଏଭଳି ଭାବରେ ଚୌକିରେ ବସେଇ, ମହାରାଜା ଚେୟାରରେ ବସେଇ ତାକୁ ପୂଜା କରିବା, ତୁଳସୀ ଦେବା, ତୁଳସୀ ଭଳି ଏକ ପବିତ୍ର ଜିନିଷକୁ ନେଇକି ପାଦରେ ରଖିବା, ତାକୁ ନେଇକି ତୀବ୍ର ନିନ୍ଦା କରିବା ସହିତ ମାଟି ମାରିଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ମାଟି ମାରିଲେ, ଗୋବର ଫୋପାଡ଼ିଲେ, କାହିଁକି ଏଭଳିଆ କାମ କାହିଁକି କଲେ, ମଠ ଆପଣଙ୍କର କିଛି ଅସୁବିଧା କରିଥିଲା କି? ନାଇଁ ଶୁଣନ୍ତୁ, ଆମର ଅସୁବିଧା କରିନି, କିନ୍ତୁ ଗୋଟେ ସାଧାରଣ ଲୋକ ଯଦି ଗୋଟେ ପାନ ଦୋକାନ କଲା, ଗରିବ ଲୋକଟା ତାକୁ ସାଙ୍ଗେ ସାଙ୍ଗେ ହଟାଉଛି। ଇଏ ଏକର ଏକର ଜାଗା ଦୁଇ ମହଲା କରି ଏରିଆ ଲୋକ ଜାଣିନାହାନ୍ତି ଏଠି କ'ଣ ହେଉଛି। ଗୋଟେ ପତାକା ଲଗେଇଛନ୍ତି, ସେ ପତାକାର ସିମ୍ବଲର ମାନେ କ'ଣ ଆମେ ଜାଣୁ, ସେ ପତାକାର ପ୍ରତ୍ୟେକ ପତାକା ଆମେ ଜାଣୁ ଏଇଟା କ'ଣ ବୋଲି, କିନ୍ତୁ ସେ ପତାକା ଯେଉଁ ମାରିଛନ୍ତି ତା'ର ମାନେ ନାହିଁ। ଆଗରେ ଆମର ଗୋଟେ ଥିଲା ବାବାଙ୍କର ମଠ, ତାଙ୍କର ଭଙ୍ଗା ହେଇଗଲା, କିନ୍ତୁ ୟାଙ୍କ ପଛରେ କାହାର ହାତ ଅଛି? ବର୍ତ୍ତମାନ ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା, ବର୍ତ୍ତମାନ ଆମର ସନାତନ ଧର୍ମ, ତେଣୁ ଓଡ଼ିଆ ଅସ୍ମିତା ଜାଗାରେ ଇଏ ରାକେଟ୍ ଚାଲୁଥିଲା କି ଭିତରେ? ଆମେ ତ ସେଇଟା ଦେଖିନେ, କିନ୍ତୁ ଆମେ କାଲି ଗଲାବେଳକୁ ବହୁତ ସେଣ୍ଟ ଥିଲା, ମହିଳାମାନଙ୍କ ଡ୍ରେସ୍ ଥିଲା, ଚପଲ 40-50 ପେୟାର ଅଛି, ଖଟ ବଢ଼ିଆ ବଢ଼ିଆ ଖଟ ସବୁ ପଡ଼ିଛି। ଜଣେ ବାବା, ସେ ଭୋଗୀ ନା ଯୋଗୀ? ଯୋଗୀ, ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ସେ ତଳେ ଯାଉଥିଲେ, ସେ ଧନୁ ସର ବି ଏଠି ଅଛି, କେଟିଏମ୍ରେ ବାବା ବୁଲୁଛନ୍ତି ଭଣ୍ଡ ବାବା। ଦେଖନ୍ତୁ, ଆଗରୁ ଜଣେ ଥିଲେ ଆମର ହାସ୍ୟ ଅଭିନେତା, ସେ ସେମିତି କଲେ ଯାଇକି ଭୁଲ ମାଗିକି ଆସିଲେ, ଇଏ ଭୁଲ ମାଗୁନାହାନ୍ତି କାହିଁ, ସାମ୍ନାକୁ ଆସୁନାହାନ୍ତି କାହିଁ, ଲୁଚୁଛନ୍ତି କାହିଁ, ଆପଣମାନଙ୍କୁ ଦେଖିଲା ପରେ ସେ ଗାଡ଼ିରେ ବସିକି କାହିଁକି ପଳେଇଲେ? ତେଣୁ ୟା ଭିତରେ କିଛି ତ ଚାଲିଛି, ତେଣୁ ପୋଲିସ ଇନଭେଷ୍ଟିଗେସନ୍ କରିବା ଉଚିତ, ଆଉ ଏ ଘରକୁ ଯଥାଶୀଘ୍ର ଭାଙ୍ଗିବା ଉଚିତ, କାହିଁକିନା ସରକାର ଜାଗାରେ ଏତେ ବଡ଼ ପ୍ରସାଦ ହୋଇଛି, ଏଇଟା କେମିତି ସରକାରକୁ ଆଗ ସରକାରକୁ ଦିଶୁନଥିଲା? ତେଣୁ ଓଡ଼ିଆ ଅସ୍ମିତା ଯେହେତୁ ଆମେ, ଆମର ସନାତନ ଧର୍ମକୁ ଯିଏ କୁଠାର କରିବ, ତୁଳସୀ କି ମୁଣ୍ଡରେ ଜଗନ୍ନାଥ ନାଇଁ, ଆଗରୁ ଏଇଟା କ'ଣ ଆଜିର ଘର? ଆଗରୁ ଯେଉଁ ସରକାର ଥିଲା ତାଙ୍କର କିଏ ଜଣେ ଏଠି ନିଶ୍ଚୟ ହାତ ଥିବ, ନହେଲେ ସେ କାହିଁ କହୁଛନ୍ତି ଆମର କେହି କିଛି କରିପାରିବନି? ସେ ପୁଅର ବାବାର ଯିଏ ଜଗନ୍ନାଥ କହୁଛନ୍ତି, ଯେଉଁ ପୁଅଟା ତାର ବାପା କହୁଛନ୍ତି, କାଶ୍ୟପ କହୁଛନ୍ତି, ମୋର କେହି କିଛି କରିପାରିବେନି। ଭାବରେ ଶୁଣୁଥିଲେ ମହିଳାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସମାଜସେବୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଏଇ ମଠ କେବେଠୁ ରହିଛି, କାହିଁକି ରହିଛି, କାହିଁକି ସରକାରୀ ଜାଗାରେ ଏ ମଠକୁ କରାଯାଇଛି। ଆଜି ବିଡ଼ିଏ ମଧ୍ୟ ପ୍ରାଥମିକ ତଦନ୍ତ କରିକି ଯାହା କହୁଥିଲା କି ଏଇଠି ସରକାରୀ ଜାଗାର ଯେତେବେଳେ ବାସ୍ନା ବା ଗନ୍ଧ ଆସିଥିଲା, ସରକାରୀ ଜାଗାରେ ମଠ ଉଠିଥିଲା, ଏହାର ମାପଚୁପ ମଧ୍ୟ କରାଯାଇଛି, ଏବଂ କିଛି ମହିଳା ଆସି ମଧ୍ୟ ଏଇଠି ମାଟି ମାଡ଼ କରିବା ସହିତ ତୀବ୍ର ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।